ବଡ଼ବିଲ ରେଲୱେ କ୍ରସିଂରେ ଟ୍ରାଫିକ୍ ସମସ୍ୟା। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ନ୍ୟୁ ମାର୍କେଟ ସ୍ଥିତ ରେଲୱେ କ୍ରସିଂ ରାସ୍ତା ଶୋଚନୀୟ ହୋଇପଡ଼ିଥିବା ବେଳେ ଯାତାୟାତରେ ଅନେକ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ଏହି ରାସ୍ତାଟି ବଡ଼ବିଲ ସେଣ୍ଟ ମେରି ସ୍କୁଲ, ରେଳ ଷ୍ଟେସନ ଓ ଶିଳ୍ପ ତାଲିମ କେନ୍ଦ୍ର ଆଦି ଅଞ୍ଚଳକୁ ସଂଯୋଗ ହୋଇଥିବା ବେଳେ ଏହା ହେଉଛି ବଡ଼ବିଲ ସହରର ସବୁଠାରୁ ବ୍ୟସ୍ତବହୁଳ ରାସ୍ତା। ତେବେ ଏହି ରେଳ ଲାଇନ୍ ଅତିକ୍ରମ କରି ପ୍ରତି ମୁହୂର୍ତ୍ତରେ ମାଲବାହୀ ଟ୍ରେନ୍ ଚଳାଚଳ ଯୋଗୁଁ ରେଳ ଫାଟକ ବନ୍ଦ ହୋଇଥାଏ। ତେଣୁ ଏଠାରେ ବାରମ୍ବାର ଅଘୋଷିତ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକେ ଟ୍ରାଫିକ୍ ଜାମ୍ରେ ପଡ଼ି ଅଣନିଶ୍ୱାସୀ ହୋଇପଡ଼ୁଥିବା ଅଭିଯୋଗ ହେଉଛି। ତେଣୁ ଏପରି ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ବଡ଼ବିଲରେ ଏକ ଫ୍ଲାଇଓଭର ବ୍ରିଜ୍ ନିର୍ମାଣାଧୀନ ରହିଛି। ମାତ୍ର ଏହାର ନିର୍ମାଣ କାର୍ଯ୍ୟ ଅତି ମନ୍ଥର ଗତିରେ ଚାଲିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏଥିସହିତ ବଡ଼ବିଲ ନ୍ୟୁ ମାର୍କେଟ ରେଲୱେ କ୍ରସିଂ ରାସ୍ତାଟି ଅତି ଶୋଚନୀୟ ହୋଇ ପଡ଼ିଥିବା ବେଳେ ଯାତାୟାତରେ ଅନେକ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ଏହି ରେଲୱେ କ୍ରସିଂ ରାସ୍ତାଟି ଖାଲଖମାରେ ପରିପୂର୍ଣ୍ଣ ହୋଇଥିବା ବେଳେ ସାମାନ୍ୟ ବର୍ଷାରେ ଏଠାରେ ଅସ୍ଥାୟୀ ଜଳାଶୟ ସୃଷ୍ଟି ହେଉଥିବା ପରିଲକ୍ଷିତ ହେଉଛି। ତେଣୁ ଏହାଦ୍ୱାରା ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ ହେଉଛି।